ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ବହୁତ ଦିନରୁ ଭିଡ଼ିଓ ଆଣିପାରୁନଥିଲି କାହିଁକିନା ମୋତେ ବି ଥଣ୍ଡା ହେଇଯାଇଛି। ଆମର ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ କୌଣସି ଭିଡ଼ିଓ ମୁଁ ବନେଇ ନାହିଁ। କିନ୍ତୁ ଆଜି ଥଣ୍ଡା ପାଗରେ ଟିକେ ଆମର ଶୁଖୁଆ ବେସର କରିବା ଭାବିଛି। ଆଉ ମୁଁ ଶୁଖୁଆ ବେସରର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପସନ୍ଦ ଆସିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଭୀଷଣ ଥଣ୍ଡା ହେଇଯାଇଛି, ତା ସହିତ ଜ୍ୱରର ତଡ଼କା। ଏଠି ମୁଁ ଶୁଖୁଆ ବେସର କରିବା ଆରମ୍ଭ କରିଦେଇଥିଲି। ପ୍ରଥମେ ବେସରକୁ ବାଟି ଦେଇଥିଲି, ତାପରେ ଶୁଖୁଆକୁ ତୋରାଣୀରେ ଅଧଘଣ୍ଟା ବତୁରେଇ ଦେଇଥିଲି। କାହିଁକିନା କୁହନ୍ତି କି ଶୁଖୁଆକୁ ଅଧଘଣ୍ଟା ହେଉ କି ଯେତେ ଟାଇମ୍ ବି ଆପଣ ବତୁରେଇକି ରଖିବେ, କାରଣ ତାର ଯେଉଁ ଲୁଣ ଅଂଶ ଥାଏ ସେଇଟା କମି ଯାଇଥାଏ। ତାପରେ ଏଇଠି ଦେଖନ୍ତୁ ଯେଉଁଟା ବେସର କରିବି ସେଇଠି ହଳଦୀ ଗୁଣ୍ଡ ମିଶାଇ ଦେଇଥିଲି, ଆଉ ଯେଉଁଟା ଡିପ୍ ଫ୍ରାଏ କରିବି ସେଇଠି ସବୁ ମସଲା ପକାଇକିରି ଭାଜି ନେଇଥିଲି, ରୋଷ୍ଟ କରି ଭାଜି ଦେଇଥିଲି। ଆଉ ଯେଉଁଟା ବେସର କରିବି ସେଇଟା ଭଜାଭଜି ହେଇସାରିଲା ପରେ ଏଇଠି ମୁଁ